ବହୁତ ମଜା ଲାଗିଲା। ଆଉ ଏଇଟା ମାନେ ମୋ ଲାଇଫରେ ପୁରା ରହିଗଲା ଯେ ମୁଁ ଯାଇଥିଲି ୱାର୍ଲ୍ଡ କପ୍ରେ କୋରିଆ ଟିମ୍କୁ ଆକମ୍ପାନି କରିକି ଗ୍ରାଉଣ୍ଡ ପର୍ଯ୍ୟନ୍ତ। ସେଇ ବହୁତ ଖୁସି ଲାଗିଲା ମୋତେ। କେଉଁ କେଉଁ ଖେଳାଳିଙ୍କ ସହିତ ମିଶିବାକୁ ସୁଯୋଗ ମିଳିଲା? କିଛି କୋଉ ଖେଳାଳି ଆପଣ କିଛି କହିଛନ୍ତି କି ଯୋଉଟା ଆପଣଙ୍କ ମେମୋରେବଲ ରହିଛି? ହଁ, ସିଏ ଆକ୍ଚୁଆଲି ସିଏ ଯେତେବେଳେ ଯିବା ଆଗରୁ ଆମେ କିଛି ସମୟ ଛିଡ଼ା ହେଇଥିଲୁ, ତ ସିଏ ମୋତେ ମୋ ନାଁ ପଚାରିଲେ, କେତେ କ୍ଲାସ୍ରେ ପଢ଼ୁଛ, କ'ଣ ସବୁ ପଚାରିଲେ। ତାପରେ ଆମେ ଯାଇକି ଯେତେବେଳେ ଛାଡ଼ିଲି, ତ ସେଠି ମୁଁ କହିଲି ନା ବେଷ୍ଟ ଅଫ୍ ଲକ୍, ଆଉ କହିକି କହିଲି ଯେ ଜିତିବା ପାଇଁ ୱିଶେସ୍ ଦେଲି। ଆଉ ତାପରେ ମ୍ୟାଚ୍ ସରିଲା ବେଳକୁ ସେଇ କୋରିଆ ଟିମ୍ ହିଁ ଜିତିଲା। ମୁଁ କୋରିଆ ଟିମ୍ ସାଙ୍ଗରେ ଯାଇଥିଲି ସେଠିକି।